ଏମିତି କାହା ଜୀବନ ସହିତ ଖେଳ ଖେଳିବିନି, କାହା ଜୀବନକୁ ନେଇକି ମୁଁ ନଷ୍ଟ କରିବିନି। ମୁଁ ସବୁ ଭୁଲି ହେଇଛି, ଏଇଥର ମୋତେ କ୍ଷମା କରିଦିଅ। ମୁଁ ତୁମକୁ କରିଦେବି। ଗୋଡ଼ ଧରିଲେ ବି ତୁ ବସି ପାରିବୁନି। ଆଜି ତୁ ମରିବୁ। ଏଇଟାକୁ ଏବେ ହାଣିଦେବି। ଆହୁତି ଗୋଟି ଥର କରିଦେବାକୁ ଚାହୁଁଛୁ, ମାରିଦେ ତାକୁ। ବସିକି ଆହୁତି ମଧ୍ୟ ସୁନ୍ଦର ନିରବ ରହିଲୁ କାହିଁକି? ତୋର ପରା କଟା ମୁଣ୍ଡ ଦରକାର। ପାରିବିନି ସେ, ମୁଁ ପାରିବିନି। କାହିଁକି ପାରିବୁନି? କାହିଁକିନା ସେ ମୋ ଭଉଣୀ ମଥାର ସିନ୍ଦୁର। ତାକୁ ମାରିଦେଲେ ମୋ ଭଉଣୀ ଜୀବନ ନଷ୍ଟ ହେଇଯିବ। ମୋ ଜୀବନ ତ ନଷ୍ଟ ହେଇସାରିଛି, ଆଉ କାହା ଜୀବନ କାହିଁକି ନଷ୍ଟ କରିବି? ମୁଁ ଚାହୁଁଛି ମୋ ଆଉ ଗୋଟେ କନିଷ୍କକୁ ନେଇ ସୁଖରେ ରହୁ, ଶାନ୍ତିରେ ରହୁ। ଶୁଣିପାରୁଛ ତମେ ମାନେ? ଆନି ଅପା କ'ଣ କହିଲେ ଯେ ସମସ୍ତଙ୍କୁ କ୍ଷମା ଦେଇପାରେ ସେ ଆନି, ଯେ ପରିବାର ପାଇଁ ବାରମ୍ବାର ବଳି ପଡ଼ିପାରେ ସେଇ ଆନି। ଗୋଟିଏ ନାରୀରେ ଏମିତି ଗୋଟେ ଦେବୀ ଜନ୍ମ ହୁଏ। ଦେଖ ଏ ଦେବୀକି ସମସ୍ତେ ଆଖି ପୁରାଇ ଦେଖ। ଆନି ଆଉ କେହି ନୁହେଁ, ଆନି ହେଉଛି ମୋ ଝିଅ, ତମମାନଙ୍କ ଭଉଣୀ। ହେଲେ ବିଚାରିକି ଝିଅ ବୋଲି କେବେ ମୁଁ ଭାବିବି ନଥିଲି, କେବେ ଝିଅ ବୋଲି ସପଟ ବି କରିନଥିଲି। ଆଉ ତମେମାନେ ତାକୁ ଭଉଣୀ ବୋଲି ସମ୍ମାନ ବି ଦେଇନ। ସିଏ ତମମାନଙ୍କ ଦରକାରରେ ସବୁବେଳେ ଆସିଛି, ଏ ପରିବାର ଦରକାରରେ ସବୁବେଳେ ଆସିଛି। କେତେବେଳେ ତମମାନଙ୍କ ମଦ ପାଣିବାକୁ ଯାଇ ମାର ଖାଇଛି ତ, କେତେବେଳେ ମତେ ବଞ୍ଚେଇବାକୁ ଯାଇ ତା ଜୀବନଟାକୁ ନଷ୍ଟ କରିଦେଇଛି। ମୁଁ ଆସିଥିଲେ ତାହେଲେ ତା ପାଦ ତଳେ ପଡ଼ିଯାବେ, ତା ପାଦ ତଳେ ପଡ଼ିଯାବେ। ଆ ପାଦ ତଳେ, ଆ ପାଦ ତଳେ ପାଦ ତଳେ ପଡ଼ିବୁ। ଜମା ହେଇପାରିବନି, ଜମା ହେଇପାରିବନି, ହେଇପାରିବନି। ପାଦ ତଳେ ପଡ଼ିପାରିବନି। नो ଚାନ୍ସ। क्षमा कर दो, जीवन सहित भी खेल खेल अरे मो दादी को